ଆନନ୍ଦଙ୍କର କରୁଣା, ବଳରାମଙ୍କର କରୁଣା, ଅନ୍ୟ କଥାରେ ଗୁରୁପାଦ ପଦର କୃପା କରୁଣା ନହେଲେ ଆମେ କଦାପି ସୁଖୀ ହେଇପାରିବା ନା। ଦୁଃଖାଳୟଂ ନ ଶାଶ୍ୱତମ୍, ଭୌତିକ ଜଗତକୁ ଦୁଃଖାଳୟ, ସମସ୍ତେ ଦୁଃଖୀ, ତ୍ରିଦାବରେ ସମସ୍ତେ ତାପିତ, ସମସ୍ତେ ଜର୍ଜରିତ, ସମସ୍ତେ କ୍ଲେଶ ତତ୍ତ୍ୱ ମରୁଭୂମି, କ୍ଲେଶ ତତ୍ତ୍ୱ ମରୁଭୂମି ଏ ଭୌତିକ ଜଗତ। ଏଥିରେ ସୁଖୀ ହେବାର ଅନ୍ୟ ଉପାୟ କିଛି ନା, ସେ ନିତାଇପାଦ ପଦ୍ମ, ନିତାଇପାଦ କମଳ, ଓଟି ଚନ୍ଦ୍ର ସୁଶୀଳ। ଏ ମରୁଭୂମିରେ ସ୍କୋର୍ଚିଂ ହିଟ୍ ଅତି ସ୍ଟ୍ରଙ୍ଗ, ଯୋ ଅତି ପ୍ରଚଣ୍ଡ ରୌଦ୍ରତା, ବାଲି ଫୁଟୁଛି ତଳୁ ଉପର ସ୍କୋର୍ଚିଂ ହିଟ୍, କୁଆଡ଼େ ଯିବା ବାପା? ଯାହା କହନ୍ତି ଦାରୁଣୀବ, କାଠଗଣ୍ଠିରୁ ଦୁଇପଟେ ନିଆଁ ଲାଗିଛି ବାପା, ଏପଟେ ନିଆଁ ସେପଟେ ନିଆଁ, ମଝିରେ ପଶିଛ ତୁମେ ଖୋଲ ଭିତରେ ପିମ୍ପୁଡ଼ି ଦଳ, ଯିବ କୁଆଡ଼େ? ଦୁଇପଟେ ନିଆଁ ଉପରେ ସ୍କୋର୍ଚିଂ ହିଟ୍ ଅଫ୍ ଦି ସନ୍, ତ ବାଲୁକା ଟକ୍ଟକରି ଫୁଟୁଛି, ଗୋଡ଼ ଫୁଟକା ହେଲାଣି, ଆହା ପଡ଼ିଗଲି ଲୋ ପଡ଼ିଗଲି ନାଚୁ ତ ସିଆଡ଼େ ସ୍କୋର୍ଚିଂ ହିଟ୍, ଯିବ କୁଆଡ଼େ? ନିତାଇ ପଦ କମଳ, କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟ ଜଗତ। ନିତାଇ ପଦ କମଳ, କୋଟି ଚନ୍ଦ୍ର ସୁଶୀତଳ, ସୋ କୁଲ୍ କ୍ରସ୍ ଅଫ୍ ମୋନ୍ସ, କୋଟି ଚନ୍ଦ୍ର ଶୀତଳତା ରହିଛି, ସେ ନିତାଇ ପଦ କମଳ ଆଶ୍ରୟ ନ କରିବ, ଏଠି କୋଉଠି ଗତି ଅଛି ତୁମର? କିଓ ହୟ ସାମନ୍ତ ସିଂହାର ବାବା, କୋଉଠି ଗତି ଅଛି ଏଠି? ତ ଫକର ଫକର ଡେଉଁଚ ଫ୍ରାଇଂ ପ୍ୟାନ୍ରେ, ହଁ ଧୃଷ୍ଟ ମତ୍ସ୍ୟ ନା ନାଇଁ ମୀନ, ଜୀବ ମୀନ ତୁମେ, ଜୀବ ମୀନ ଫ୍ରାଇଂ ପ୍ୟାନ୍ରେ ଫକ୍ ଫକ୍ ହେଇ ଦେଉଛ ନା, ଫୁଟି ହେଉଛ ନା, ହଁ ନାଇଁ ରକ୍ଷା କୋଉଠି ଅଛି? ଶୀତଳତା କାହିଁକି ଏଠି ନାହିଁ? ନିତାଇ ପଦ କମଳ, କୋଟି ଚନ୍ଦ୍ର ଶୀତଳ, ଯେ ଛାୟ ଜଗତ। ନିତାଇ ପଦକମଳ ଆସୁ ନ କଲେ କୋଟି ଚନ୍ଦ୍ର ଶୀତଳ, ଏ ଶୀତଳତା କୋଉଠି ମିଳିବ ବାପା? ତେଣୁ ସେ ନିତ୍ୟାନନ୍ଦଙ୍କର ବଳରାମଙ୍କର କୃପା ବଳ, ତାହା ହଉଛି ଗୁରୁପାଦ ପଦ୍ମର ବଳ, ସେଠି ଆସୁ ନ କଲେ ଏଠି ସୁଖ କୋଟି ଅଛି? ମୋରେ କର ସୁଖୀ ନରୋତ୍ତମ, ବଡ଼ ଦୁଃଖୀ ରାଖରାଙ୍ଗା ଚପା, ଏ ବଡ଼ ଦୁଃଖ ଅବସ୍ଥା, ଏ ଦୁଃଖାଳୟରେ ଏ ଦୁଃଖର ଉଦ୍ଧାର ଅନ୍ୟ ଉପାୟ ନାହିଁ, ଏକମାତ୍ର ଉପାୟ ସେ ଗୁରୁପାଦ ପଦ୍ମ ଆଶ୍ରୟ, ସେ କୋଟିଚନ୍ଦ୍ର ଶୋଷୀ ଦଳ ନିତ୍ୟାନନ୍ଦର ପଦ, ନହେଲେ ଏ ଭୟଙ୍କର ଉତ୍ତପ୍ତ ରବିତପ୍ତ ମରୁଭୂମିରେ ଶୀତଳତା କାହିଁ? କୋଉଠି ଅଛି ବାପା, କୋଉଠି ଅଛି? କିରେ ବହୁତ ଶୀତଳତା ହେଇଗଲା, କିରେ ଘୁମ ଲାଗିରେ ବହୁ ନିଆଁ ଲାଗିବ, ତାଙ୍କୁ ପଫ କହିକି ଡୁଥାଉ, ଶୀତଳତା ଭୁଲ ହେଇଗଲା, ଘୁମ ଆସିଗଲା, ଓ ବର୍ଷା ହେଇଗଲା, ଥଣ୍ଡା ପବନ ହେଇଗଲା, ହଁ ବହୁ ଶୀତଳତା ଆସିଗଲା, ଘୁମ ଆସିଗଲା, ନିଆଁ ଦେବ ନିଆଁ ଲାଗିବ, ପପ କହିକି ଡୁଥାଉ। କି ପାଠ ବାପା, ଗୀତା ପାଠଟା ଆମର ଏଠି କୁହାଉଛି, ସେ କୃପା ଏଠି କରାଯାଉଛି, ସ୍ପେଶାଲ ଯାହା କହନ୍ତି ୟୁନିକ୍ ସ୍ପଟ୍ ଏ ଭୁବନେଶ୍ୱରର କୃଷ୍ଣ ବଳରାମ ମନ୍ଦିର, ଏଠି ହେଉଛି ପ୍ରଭାବ ବଳରାମଙ୍କର, ବଳରାମଙ୍କର ମହାପ୍ରଭାବ, ଏଠି ମହାବଳିଆନ, ଏଠି ବଳରାମ, ବଳରାମ କ୍ଷେତ୍ର ଇଏ, ଆଉ ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ସବୁ କୃପା ବଳ ବିଶ୍ୱାସ କରିଦେଇ ଯାଇଛନ୍ତି ଏଠି। ହତଭାଗା ହତଭାଗୀ, ହତଭାଗା ହତଭାଗୀ ତୁମେ ଅଛ, ଏସବୁ ସତ୍ତ୍ୱେ ତୁମେ ଲାଭ କରିପାରୁନା ବାପା, ଆଉ କି କହିବା, କ'ଣ କହିବା? କରମ କ'ଣ, କପାଳରେ ସିନା ହାତ ମାରିବା, କି ନାଇଁ କପାଳରେ ସିନା ହାତ ମାରିବା ନା, କ'ଣ କିରେ ପଣ୍ଡିତ, ହଁ କି କହିବା ନା, କ'ଣ କହୁଛ ସାମନ୍ତ ସିଂହ, ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର, ଆଉ କସ୍ମିନ୍ ଠାରେ କୋତ୍ରାପି ନାହିଁ ବାପା, ମନେ ରଖ ଏ କଥା, ଅତି ଗୁଢ଼ କଥା ଇଏ, ଅତି ଗୁଢ଼ କଥା, ଭେରି କନଫିଡେନ୍ସିଓ, ଏ କଥା କୋଉଠି ମିଳିବ ନା,
ଏ ବଳ ଆଉ କୋଉଠି ପାଇବ ନା? ମନକଲା ଖାଇଲେ ମନକ ମନେ ଦିଲିକା ଲଡ଼ୁ ଖାଇଲେ କି ହବ ବାପା, କି ହବ ବାପା? ଖାଲି ବୃଥା ଯାହା କହନ୍ତି ମନ ରଥେ ନା ଆସତି ଧାବତ ବହି, ମନ କଳ୍ପିତ ରଥରେ ଚଢ଼ିକି କେବଳ ବହି ଧାବନ ସାର, ଆଉ ଲାଭ କିଛି ନାହିଁ ବାପା, କିଛି ଲାଭ ନା। ତେଣୁ ଇଏ ହେଉଛି ଶ୍ରୀମଦ ଭାଗବତ କଥା। ପ୍ରମାଣ ମମଳ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ପୁନଶ୍ଚ ନାରଦ ମୁନିଙ୍କ ପରି ମହାଜନ ମୁଖ ନିଃସୃତ ବାକ୍ୟ ଦିଆଯାଇଛି। ତେଣୁ ସମସ୍ତଙ୍କୁ ମୋ ବିନମ୍ର ନିବେଦନ, ଗଭୀର ଭାବରେ ଉଇଥ୍ ମଚ୍ ସିରିୟସନେସ୍ ୟୁ ଆକ୍ସେପ୍ଟ ଇଟ୍। ଯେଉଁମାନେ ଅତ୍ୟନ୍ତ ଆଗ୍ରହୀ ସଦୁଲଭ ମାନବ ଜନ୍ମ ଲାଭ କରି ଭବ ସାଗର କରିବା ପାଇଁ, ମାନବ ଜନ୍ମର ସେ ପରମ ଉଦ୍ଦେଶ୍ୟ କୃଷ୍ଣ ପାଦ ପଦ୍ମ ଲାଭ କରିବା ପାଇଁ ଏହି ଉପଦେଶ ଦିଆଯାଇଛି। ଏ ଉପାୟକୁ ଛାଡ଼ିଦେଲେ କୋଉଠୁ ମିଳିବ? କେହି ଆଣିଦବ ବାପା, କେହି ଆଣିଦେବ, ସୂତ୍ରା ବି ପ୍ରାପ୍ତ ହବ ନା। ତେଣୁ ଗୁରୁପାଦ ପଦ୍ମର ଅପାର କରୁଣା ଏଠି ଅଛି, ଏଠି ଅପାର କରୁଣା ଅଛି, ସେ କରୁଣା ଲାଭ କର, ସେ ବଳରେ ବଳିଆ ଆନ ହୁଅ, ତାହେଲେ ଏହି ଜନ୍ମରେ ଏ ମାନବ ଜନ୍ମ ସାର୍ଥକ କର, ଏ ଜନ୍ମରେ ହିଁ ପରମ ସିଦ୍ଧ ବାହାର କରୁଣା ଏଠି ଶେଷ ନିଶେଷ କରି ଡାଲି ଦେଇ ଯାଇଛନ୍ତି ବାପା ଏଠି। ସେଥିପାଇଁ ଏଇ କୃଷ୍ଣ ବଳରାମ ମନ୍ଦିର, ବଳରାମ ଏଠି ମହାବଳିଆ, ଏଠି ରାଧାରାଣୀ ନାହାନ୍ତି। ବୃନ୍ଦାବନରେ ମୁଁ କହିଲି କୃଷ୍ଣ ବଳରାମ ମନ୍ଦିର କଲେ, କିନ୍ତୁ ରାଧାରାଣୀ ଅଛନ୍ତି ସେଠି ବାପା, ରାଧାଙ୍କର ପ୍ରଭାବ ସେଠି, ବଳରାମ ପ୍ରଭାବ ନାହିଁ ସେଠି, ବଳରାମ ପ୍ରଭାବ ଏଇଠି ଅଛି, ଏ ଭୁବନେଶ୍ୱରରେ ଅଛି, ଏଇଠି ଗୁରୁପାଦ ପଦ୍ମର ଶେଷ ନିଶେଷ କୃପା, ନିଶେଷ ସବୁ ବଳ ଅଧାରି ଦେଇଯାଇଛନ୍ତି, ବୁଝିଲ ବାପା? ଦିସ୍ ଇଜ୍ ୟୁନିକ୍, ସେଇଥିପାଇଁ ଦିସ୍ ଇଜ୍ ୟୁନିକ୍ ଟେମ୍ପୋ, ବିଚିତ୍ର ଅଲ୍ ଇସ୍କନ୍ ୱାର୍ଲଡ ଭିତରେ କେଉଁଠି ନାହିଁ ଏ ପ୍ରକାର। ଇ ଗୁଢ଼ ରହସ୍ୟ, ଭେରି ଭେରି କନ୍ଫିଡେନ୍ସିଆଲ୍ ଥିଙ୍ଗ୍, ଗୁରୁତତ୍ଵ କିଏ ବୁଝିପାରୁନାହାନ୍ତି, ନବଡ଼ି କ୍ୟାନ୍ ଅଣ୍ଡରଷ୍ଟାଣ୍ଡ, ଅଲ୍ ଆର୍ କ୍ୱେଶ୍ଚିନ୍, ୱାଇ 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 ଦେର୍ ଇଜ୍ ନୋ ରାଧା, ମିଷ୍ଟ୍ରି ବିହାଇଣ୍ଡ ଇଟ୍, ବୁଝିପାରିଲ? ମଙ୍କଲା ଖାଇଲେ କି ହବ, ମଙ୍କଲା ଖାନା ଛାଡ଼ିଦିଅ। Terrible.